ଛୋଟ ପିଲାଙ୍କ ପାଇଁ ନାଜାଲ ଭ୍ୟାକ୍ସିନ୍, ତୃତୀୟ ଲହରରେ ପିଲାମାନଙ୍କୁ ଦେବ ସୁରକ୍ଷା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନଙ୍କ ସୂଚନା। ଭାରତ ବାୟୋଟେକ୍ ପକ୍ଷରୁ ନାଜାଲ ଭ୍ୟାକ୍ସିନ୍ କ୍ଲିନିକାଲ ଟ୍ରାଏଲ ଆରମ୍ଭ। ଭାରତରେ କରୋନାର ଦ୍ୱିତୀୟ ଲହର ଯୋଗୁଁ ସଙ୍କଟ ସୃଷ୍ଟି ହୋଇଛି, ତେବେ ତୃତୀୟ ଲହରର ଆଶଙ୍କାକୁ ନେଇ ଦେଶ ସତର୍କ ରହିବା ଆବଶ୍ୟକ ବୋଲି ସୌମ୍ୟା ସ୍ୱାମୀନାଥନ ସୂଚନା ଦେଇଛନ୍ତି। ତୃତୀୟ ଲହରରେ ଛୋଟ ପିଲାଙ୍କ ମଧ୍ୟରେ କରୋନା ସଂକ୍ରମଣ ଅଧିକ ହେବାର ଆଶଙ୍କା ରହିଛି, ତେବେ ଭାରତରେ ପ୍ରସ୍ତୁତ ହୋଇଥିବା ନାଜାଲ ଭ୍ୟାକ୍ସିନ୍ ଛୋଟ ପିଲାଙ୍କୁ କରୋନାରୁ ସୁରକ୍ଷା ଦେବ ବୋଲି କହିଛନ୍ତି ହୁର ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ। ଏହା ରେସ୍ପିରେଟରୀ ଟ୍ରାକ୍ର ରୋଗ ପ୍ରତିରୋଧକ କ୍ଷମତାକୁ ବୃଦ୍ଧି କରିବାରେ ସକ୍ଷମ ହେବ। ସ୍କୁଲର ଶିକ୍ଷୟତ୍ରୀ ଏବଂ ଶିକ୍ଷକ ଏବଂ ଅନ୍ୟ କର୍ମଚାରୀଙ୍କୁ ଟିକା ଦିଆଯିବା ଆବଶ୍ୟକ। ଗୋଷ୍ଠୀ ସଂକ୍ରମଣ ଆଶଙ୍କା କମିଲେ ହିଁ ପିଲାମାନଙ୍କର ସ୍କୁଲ ଖୋଲାଯିବା ଉଚିତ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ, ଇତିମଧ୍ୟରେ ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକ୍ ପକ୍ଷରୁ ନାଜାଲ ଭ୍ୟାକ୍ସିନ୍ର କ୍ଲିନିକାଲ ଟ୍ରାଏଲ ଆରମ୍ଭ ହୋଇଛି। ଛୋଟ ପିଲାଙ୍କ ନାକର ଦୁଇ ପୁଡ଼ରେ ଦୁଇ ଦୁଇ ବୁନ୍ଦା ଭ୍ୟାକ୍ସିନ୍ ପକାଯିବ। ବର୍ତ୍ତମାନ ସୁଦ୍ଧା 175 ଜଣଙ୍କଠାରେ ନାଜାଲ ଭ୍ୟାକ୍ସିନ୍ ପ୍ରୟୋଗ କରାଯାଇଛି। ସେମାନଙ୍କୁ 3 ଗ୍ରୁପ୍‌ରେ ବିଭକ୍ତ କରାଯାଇଛି। ପ୍ରଥମ ଓ ଦ୍ୱିତୀୟ ଗ୍ରୁପ୍‌ରେ 70 ଜଣଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ସେହିପରି ତୃତୀୟ ଗ୍ରୁପ୍‌ର 35 ଜଣଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିବାର ଭାରତ ବାୟୋଟେକ୍ ପକ୍ଷରୁ କୁହାଯାଇଛି। ଏହାର ଫଳାଫଳ ବହୁ ଶୀଘ୍ର ଆସିବ। ତେବେ ଏହି ନାଜାଲ ଭ୍ୟାକ୍ସିନ୍ ତୃତୀୟ ଲହରରେ ଛୋଟ ପିଲାଙ୍କୁ ସୁରକ୍ଷା ଦେଇପାରିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।